ଆପଣ ଜାଣନ୍ତି କି, ଆମ ଦେଶକୁ ବର୍ବାଦ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି? ବିଦେଶୀ ଶକ୍ତି ଭାରତକୁ ଅସ୍ଥିର କରିବାକୁ ଲଗାତାର ଯୋଜନା କରୁଛନ୍ତି। ବିରୋଧୀ ଦଳର ନେତାମାନେ ଏଥିରେ ବି ତାଙ୍କୁ ସହଯୋଗ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଦେଶକୁ ସର୍ବଦା ପ୍ରାଧାନ୍ୟ ଦେଇ ଆସୁଛନ୍ତି। କିନ୍ତୁ ଦେଶର ବିରୋଧୀ ଦଳର ନେତାଙ୍କ ଚିନ୍ତାଧାରା ପରସ୍ପରଠାରୁ ଭିନ୍ନ। ଏମାନେ ମୋଦିଙ୍କୁ ହରାଇବା ପାଇଁ ଏକଜୁଟ ହେବାରେ ଲାଗିଛନ୍ତି। ଏହି ବିରୋଧୀ ଦଳ ବିଦେଶୀ ଶକ୍ତିଙ୍କ ସହ ମିଶି ଦେଶକୁ ଅସ୍ଥିର କରିବାକୁ ଚାହୁଁଛନ୍ତି। ଏହାର କାରଣ, ସେମାନଙ୍କ ଲୁଟପାଟରେ ତାଲା ଦେବା ପାଇଁ ମୋଦି ଆସିଯାଇଛନ୍ତି। ଏବେ ଦେଖିନିଅନ୍ତୁ ଏହି ଲୋକଙ୍କୁ, ଯେଉଁମାନେ ମୋଦିଙ୍କୁ ହରାଇବାକୁ ଚାହୁଁଛନ୍ତି। ଆତଙ୍କବାଦୀଙ୍କ ଲବି। ଦେଶର ସୀମାକୁ ମଜବୁତ କରିବା ହେଉ କିମ୍ବା ବିମୁଦ୍ରୀକରଣ କରି ଆତଙ୍କବାଦୀଙ୍କ ଅଣ୍ଟା ଭାଙ୍ଗିବା ହେଉ କିମ୍ବା ଅପରେସନ କ୍ଲିନଅପ୍ ଚାଲୁ ରଖିବା, 5 ବର୍ଷରେ 960 ଆତଙ୍କବାଦୀଙ୍କୁ ମାରିବା, ପ୍ରଧାନମନ୍ତ୍ରୀ ମୋଦି ଯେଉଁଭଳି ଭାବରେ ଆତଙ୍କ ସୃଷ୍ଟି କରୁଥିବା ବ୍ୟକ୍ତିଙ୍କ ଅଣ୍ଟା ଭାଙ୍ଗିଛନ୍ତି, ସେମାନେ ଏପର୍ଯ୍ୟନ୍ତ ମଧ୍ୟ ସଳଖ ହୋଇ ଛିଡ଼ା ହୋଇପାରିନାହାନ୍ତି। ସେମାନେ ଚାହୁଁଛନ୍ତି ଯେ ତାଙ୍କ ଯୋଜନାରେ ମୋଦି ରୋକ ନ ଲଗାନ୍ତୁ। ସେମାନେ କ'ଣ ମୋଦିଙ୍କୁ ହଟାଇବା ପାଇଁ ଚାହିଁବେ ନାହିଁ? ବିରୋଧୀଙ୍କ ସହିତ ଏମାନେ ମଧ୍ୟ ମୋଦିଙ୍କୁ ହରାଇବାକୁ ଚାହୁଁଛନ୍ତି। ଡ୍ରଗ୍ସ ଲବି। 2014ରୁ 2021 20,000 କୋଟି ଟଙ୍କାର ଡ୍ରଗ୍ସ ଜବତ। 2006ରୁ 2013 ମାତ୍ର 768 କୋଟି ଟଙ୍କାର ଡ୍ରଗ୍ସ ଜବତ। ଗୋଟିଏ ଦିନରେ ନଷ୍ଟ ହେଉଛି 80 କିଲୋଗ୍ରାମ ଡ୍ରଗ୍ସ। ଡ୍ରଗ୍ସ ଚାଲାଣକାରୀ ଏବେ ହେରାଫେରି କରିବାକୁ ମଧ୍ୟ ଡରୁଛନ୍ତି। ଏହି ଲବି କ'ଣ ମୋଦିଙ୍କୁ ହରାଇବାକୁ ଚାହିଁବେ ନାହିଁ? ଫାର୍ମା ଲବି। ବିରୋଧୀଙ୍କ ଚାପ ସତ୍ତ୍ୱେ ମଧ୍ୟ ପ୍ରଧାନମନ୍ତ୍ରୀ ବିଦେଶୀ ଭ୍ୟାକ୍ସିନ୍ ଫାଇଜର ଏବଂ ମଡର୍ଣ୍ଣା ଆମଦାନୀ କଲେ ନାହିଁ। ସେ ସ୍ୱଦେଶୀ ଭ୍ୟାକ୍ସିନ୍ କୋଭାକ୍ସିନ୍ ଓ କୋଭିସିଲ୍ଡର ଉତ୍ପାଦନ କ୍ଷେତ୍ରରେ ସମସ୍ତ ପ୍ରକାର ସହଯୋଗ କଲେ। ଦେଶର ବିରୋଧୀ ଦଳର ନେତାମାନେ ନିୟମିତ ସ୍ୱଦେଶୀ ଭ୍ୟାକ୍ସିନ୍ର ଉପଯୋଗିତା ଉପରେ ସନ୍ଦେହ ପ୍ରକାଶ କଲେ। ଅଖିଳେଶ ଯାଦବଙ୍କ ପରି ନେତା ତ ଏହାକୁ ନେବା ପାଇଁ ମଧ୍ୟ ମନା କରିଦେଇଥିଲେ। ଆଜି କୋଭାକ୍ସିନ୍ ଓ କୋଭିସିଲ୍ଡର ଗୁଣ ବିଷୟରେ ସାରା ବିଶ୍ୱ ପରିଚିତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏଭଳି ପଦକ୍ଷେପ ଦ୍ୱାରା ଫାଇଜର ଓ ମଡର୍ଣ୍ଣା ଭଳି ଫାର୍ମା କମ୍ପାନୀ, ଯେ ଭାରତରୁ ଲକ୍ଷେ କୋଟି ଟଙ୍କା ବ୍ୟବସାୟ କରିବା ପାଇଁ ଆଶା କରିଥିଲେ, ତାଙ୍କ ଆଶାରେ ପାଣି ପଡ଼ିଯାଇଛି। ଏହି ଫାର୍ମା ଲବି ମୋଦିଙ୍କୁ ହରାଇବାକୁ ଚାହୁଁଛି। ଅଏଲ ଲବି। ରୁଷିଆ ୟୁକ୍ରେନ ଯୁଦ୍ଧ ଚାଲିଥିବା ସମୟରେ ରୁଷିଆ ଭାରତକୁ ଶସ୍ତାରେ ତେଲ ଦେବା ପାଇଁ ଅଫର କରିଥିଲା। ସେହି ସମୟରେ ଭାରତ ବିପୁଳ ପରିମାଣରେ ତେଲ କିଣି ମହଙ୍ଗା ତୈଳ ଉପରେ ଲଗାମ ଲଗାଇଥିଲା। ଅନେକ ମଧ୍ୟ ପୂର୍ବ ଦେଶର ମହଙ୍ଗା ତେଲକୁ ପ୍ରତ୍ୟାଖ୍ୟାନ କରି ମୋଦି ଦେଶ ହିତକୁ ପ୍ରାଧାନ୍ୟ ଦେଇଥିଲେ। ତେଲ ଲବିକୁ ଛାଡ଼ି ରୁଷିଆଠାରୁ ଶସ୍ତା ତେଲ କିଣିଥିବା ମୋଦିଙ୍କୁ ଏମାନେ କ'ଣ ହରାଇବାକୁ ଚାହିଁବେ ନାହିଁ? ରୁଷ ୟୁକ୍ରେନ ଯୁଦ୍ଧରେ ଦେଶର ବିପକ୍ଷ ରୁଷ, ଯିଏ ସର୍ବଦା ଭାରତର ସହଯୋଗୀ ରହିଆସିଛି, ତାକୁ ସହଯୋଗ ବଦଳରେ ୟୁକ୍ରେନକୁ ସହଯୋଗ କରିବାକୁ ଚାପ ପଡ଼ିଥିଲା। ପ୍ରତିରକ୍ଷା ଲବି। ପୂର୍ବ ସରକାରଙ୍କ ସମୟରେ ପ୍ରତି ପ୍ରତିରକ୍ଷା ଡିଲ୍ରେ ଦଲାଲଙ୍କୁ କୋଟି କୋଟି ଟଙ୍କା କମାଇବା ପାଇଁ ମୌକା ଦିଆଯାଉଥିଲା। ପ୍ରଧାନମନ୍ତ୍ରୀ ମୋଦି ଦଲାଲଙ୍କ ସାହାଯ୍ୟ ନ ନେଇ ସିଧା ରୁଷ ସହିତ ପ୍ରତିରକ୍ଷା ସଂକ୍ରାନ୍ତ କାରବାର କରିଥିଲେ। ଫ୍ରାନ୍ସରୁ ରାଫେଲ ଏବଂ ଆମେରିକାରୁ ଆପାଚେ ପରି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତିରେ ଦଲାଲଙ୍କୁ ଦୂରେଇ ରଖିଥିଲେ। କେବଳ ଏତିକି ନୁହେଁ, ଅନେକ ପ୍ରତିରକ୍ଷା ଉପକରଣର ନିର୍ମାଣ ମଧ୍ୟ ଭାରତରେ ଆରମ୍ଭ କଲେ। ନିଜର ବନ୍ଦ ଦୋକାନରେ ତାଲା ଲାଗୁଥିବା ଦେଖି ଅସ୍ତ୍ରଶସ୍ତ୍ର ଡିଲର କାହିଁକି ମୋଦିଙ୍କୁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହିଁବେ? କ'ଣ ଏହି ଲବି ମୋଦିଙ୍କୁ ହରାଇବାକୁ ଚାହିଁବ ନାହିଁ? ବୈଦେଶିକ ବ୍ୟବସାୟ ଲବି। ମୋଦି ସରକାର ଶହ ଶହ ଚାଇନିଜ୍ ଆପ୍ଲିକେସନକୁ ବ୍ୟାନ୍ କରିଥିଲେ। ଭିଭୋ ଓ ଓପୋ ପରି କମ୍ପାନୀ ଉପରେ ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ଲଗାତାର ଚଢ଼ଉ ଜାରି ରହିଛି। ଏହାଦ୍ୱାରା ଏହି ଲବି ସମ୍ପୂର୍ଣ୍ଣ ଭାବେ ଦୋହଲି ଯାଇଛି। ଏପରିକି ନିକଟରେ ହୋଇଥିବା 5G ନିଲାମରେ ମଧ୍ୟ ଚାଇନିଜ୍ କମ୍ପାନୀକୁ ଦୂରେଇ ରଖାଯାଇଥିଲା। ଏଥିପାଇଁ ଏହି ଲବି ମୋଦିଙ୍କୁ ହରାଇବାକୁ ଚାହୁଁଛି। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୋଟିଏ ଜବାବ ସମସ୍ତ ବିରୋଧୀଙ୍କ ନିଦ ହଜାଇବା ପାଇଁ ପର୍ଯ୍ୟାପ୍ତ ଅଟେ। ज्यादा से ज्यादा ये मेरा क्या कर लेंगे भाई? अरे, हम तो फकीर आदमी हैं, झोला लेके चल पड़ेंगे जी।